ଅଭିଯୋଗକୁ ଆଧାର କରି ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ଆବାସିକ କାର୍ଯ୍ୟାଳୟର ଦ୍ୱାରସ୍ଥ ହୋଇଛନ୍ତି। ଦେଖନ୍ତୁ, ଗତ 2 ବର୍ଷ ହେଲା ଓଡ଼ିଶା ଜନସେବା ସଂଗଠନ ନିରନ୍ତର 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 ଭାବେ ପ୍ରୟାସ କରିଚାଲିଛି। 2009 ମସିହାରୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରାପ୍ତ କରିଥିବା ସନ୍ଥପୁରାର ଗର୍ଭେଶ୍ୱର ଶୈବପୀଠ ଆଜି ପର୍ଯ୍ୟନ୍ତ ଅବହେଳିତ ହୋଇ ରହିଛି। ତେଣୁ ଏହାର କିଭଳି ବିକାଶ ହୋଇପାରିବ, ପ୍ରଚାର ପ୍ରସାର ହୋଇପାରିବ, ସେଥିପାଇଁ ଆମେ ଗତ 2 ବର୍ଷ ହେଲା ନିରନ୍ତର ଭାବେ ପ୍ରୟାସ କରିଚାଲିଛୁ। 2 ବର୍ଷ ମଧ୍ୟରେ ହାରାହାରି 10ରୁ 12 ଥର ଆମେ ଜିଲ୍ଲାପାଳଙ୍କୁ ଏ ବାବଦରେ ସାକ୍ଷାତ କରିସାରିଲୁଣି। ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିଲେ ଏବଂ ସେ ପ୍ରତିଶ୍ରୁତି ପୂରଣ କରିଛନ୍ତି। ଆଜି ଆମକୁ ଏଠି ସୂଚନା ଦିଆହେଇଥିଲା ଏବଂ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ମଧ୍ୟ ଆମେ ଭେଟିଲୁ। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଏ ବିଷୟରେ ଆଲୋଚନା କରିଛୁ। କିଭଳି ସନ୍ଥପୁରାର ବିକାଶ ହୋଇପାରିବ, ସେ ରିଲେଟେଡ଼ ଆମେ ହାରାହାରି 2 ଘଣ୍ଟା ତାଙ୍କ ସହିତ ବର୍ତ୍ତମାନ ଆଲୋଚନା କରୁଥିଲୁ। 2ରୁ 4 ଦିନ ମଧ୍ୟରେ ପୁଣି ଆଉ ଥରେ ଆଲୋଚନା କରିବା ପାଇଁ ଡାକିବେ ବୋଲି କଲେକ୍ଟର କହିଛନ୍ତି ନିଜେ। ତେଣୁ ଆମର ଏ ପ୍ରୟାସ ଜାରି ରହିବ। ମୁଁ ଆପଣଙ୍କୁ ଗଣମାଧ୍ୟମ ମାଧ୍ୟମରେ ଆଉ ଥରେ ସୂଚନା ଦେବା ପାଇଁ ଚାହିଁବି ଯେ ରାଜ୍ୟରେ ଯଦି ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକର ବିକାଶ ହୋଇପାରିବ, ତାହେଲେ ଅନେକ ରୋଜଗାର ମଧ୍ୟ ସୃଷ୍ଟି ହୋଇପାରିବ। ରାଜ୍ୟ ସରକାର ଏ ବାବଦରେ ଚିନ୍ତା କରିବା ନିହାତି ଆବଶ୍ୟକ ରହିଛି। ତେଣୁ ଏଥିପାଇଁ ଆମେ ଆମର ପ୍ରୟାସ ଯେଉଁଭଳି ଭାବରେ ଜାରି ରଖିଥିଲୁ, ରଖିଛୁ ଏବଂ ରଖିବୁ। ବହୁ ପୁରାତନ ଶୈବପୀଠ ସନ୍ଥପୁରାର ଗର୍ଭେଶ୍ୱର ଶିବ ମନ୍ଦିର ଶୈବପୀଠ ରାଜ୍ୟ ସ୍ତରରେ ଯେଉଁ ଆମର ପର୍ଯ୍ୟଟନସ୍ଥଳୀ ହେବ, ସମାନ ଭାବରେ ମାନ୍ୟତା ପାଇକି ସେଇ ଢଙ୍ଗରେ ରହିବ ନା ପୁଣି ଅବହେଳିତ ହୋଇ ରହିଯିବ? ଅବହେଳିତ ହୋଇ ପଡ଼ିଛି, ଆଉ ଅବହେଳିତ ନ ହେବା ଦରକାର। ଆମେ ଏଠି ଚେତାଇ ଦେଉଛୁ ସରକାରଙ୍କୁ, ଅବହେଳିତ ଆଉ ନ ହେବା ଦରକାର। ଶେଷରେ ପ୍ରଶାସନ ନିଜ ମାନେ ପ୍ରଶାସନ ବର୍ତ୍ତମାନ ପ୍ରଶାସନର ବୁଦ୍ଧି ପଶି ସାରିଛି। ବର୍ତ୍ତମାନ ଜିଲ୍ଲାପାଳ ଆମକୁ ନିଜେ ଡାକିଛନ୍ତି, ଏ ବିଷୟରେ କଥା ହୋଇଛନ୍ତି। କେବଳ ସନ୍ଥପୁରା ପାଇଁ ଆମେ ଆଜି ଆସିଥିଲୁ। ଠିକ୍ ଅଛି, ସନ୍ଥପୁରାର ବିକାଶ ହୋଇସାରିଲା ପରେ ସନ୍ଥପୁରାର କିଭଳି ପ୍ରଚାର ପ୍ରସାର ହେବ, ଏଠି କିଭଳି ପର୍ଯ୍ୟଟକମାନେ ଆକୃଷ୍ଟ ହୋଇ ଏଠିକି ଆସିବେ, ସେ ବାବଦରେ ମଧ୍ୟ ଆମେ ଆଉ ଥରେ ଆଲୋଚନା କରିବୁ। ଏହାପରେ ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଅନେକ ଅନେକ ପର୍ଯ୍ୟଟନ ସ୍ଥଳୀ ଅଛି, ତାକୁ ମାନ୍ୟତା ଦିଆଯାଇ ନାହିଁ। ଅନେକ ପର୍ଯ୍ୟଟନ ସ୍ଥଳୀ ରହିଛି, ତାକୁ କିଭଳି ଭାବରେ ତାର ଡେଭଲପମେଣ୍ଟ ହେବ, ସେ ବାବଦରେ ମଧ୍ୟ ଆମେ ଜିଲ୍ଲାପାଳଙ୍କୁ କହିସାରିଛୁ। ଆଉ ଆ ପରେ ସନ୍ଥପୁରାର କାର୍ଯ୍ୟକ୍ରମ ସରିଲା ପରେ ଆମେ ପୁଣି ଆଉ ଥରେ ଆସିବୁ, ଜିଲ୍ଲାପାଳଙ୍କୁ ଭେଟିବୁ ଏବଂ ଏ ବାବଦରେ ମଧ୍ୟ ଆଉ ଥରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବୁ। ସାରା ଜିଲ୍ଲାରେ କିଭଳି ଆମର ପର୍ଯ୍ୟଟନର ବିକାଶ ହେବ, ସେଥିପ୍ରତି ପ୍ରଶାସନ କିଭଳି ଧ୍ୟାନ ଦେବ, ଆମେ ନିଶ୍ଚିତ ଭାବରେ ପ୍ରଶାସନ ସହିତ ଆଲୋଚନା କରିବୁ।